सुंदरगढ़ जिला लहुणीपड़ा ब्लॉक रो तालबाहली पंचायत एही पंचायत रे रहिछि टंटबाहल ग्राम ए ग्राम रे निवास करंती कुई भूमि जहांकर बयस 75 तांकु किपरि अण आदिवासी माने ठकी तांकर निज जमी रे बेआईन हिसाब रे इटा भाटी करिछंती आसंतु देखिबा से जे टुई भूमि रछन ତାଙ୍କର ଯେନ୍ ଜମିରେ ମାନେ ଇଟା ଭାଟି ତିଆରି କରାଯାଏ ଏଇଟା କାଣା ତାଙ୍କ ନିଜର ଜମି ହଁ ନିଜର ଜମି ତାର ନିଜର ପାଟା ଜମିରେ ଇଟା ଭାଟି ବେଆଇନ ଭାବରେ କରାହେଇଥିଲା କାଣା ପାଇଛନ୍ କାଣା ଯିଏ ନେଇଛନ୍ କିଛି କିଛି ଦେଇଛନ୍ ତାଙ୍କ ତାର କିଛି ପାଇନାହିଁ ଅସୁବିଧା କହିଲେ ଆମେ ଯେଉଁ ଗୋଟେ କମିଟିଟେ ଗଠନ କରିଛୁ ପେଶା କମିଟି ଆମର ଗାଁର ସେ ଗାଁର ପେଶା କମିଟିର ବିନା ଅନୁମତିରେ କୌଣସି କାମ ହେଇପାରେ ନାହିଁ ତେଣୁକରି ଆମେ ସେ ଯେଉଁ ଗ୍ରାମସଭାର ଏବେ ତାର ମର୍ଯ୍ୟାଦାଟା କ୍ଷୁର୍ଣ୍ଣ ହେଇଛି ଆମେ ତେଣୁକରି ଆମେ ସମସ୍ତେ ଗାଁବାଲା ବିରୋଧ କରୁଛୁ ଆମର ଗାଁ ବିନା ଅନୁମତିରେ ସେ ଯେତେବେଳେ କରିଛି ଆମେ ତାକୁ ଦୃଢ଼ ବିରୋଧ କରୁଛୁ ନାଇଁ ନାଇଁ ଇଟା ଭାଟିଟା କିଏ କରିଛେ ବଡ଼ିଆ ସାହୁ ଆଉ ରାମଚନ୍ଦ୍ର ଭୂମିଜ ତାଙ୍କୁ ମନା କରାହେଇଛି ତାଙ୍କୁ ବାରମ୍ବାର ମନା କରାହେଇଛି ତଥାପି ସେମାନେ ମାନୁନାହାନ୍ତି ଆମେ ଉପଜିଲ୍ଲାପାଳଙ୍କୁ ଜଣାଇ ସାରିଛୁ ତହସିଲଦାରଙ୍କୁ ଜଣାଇଛୁ ଆରଆଇଙ୍କୁ ବି ଆମେ ଲିଖିତ ଆକାରରେ ମୌଖିକ ଆକାରରେ ବି ସେମିତି ବାରମ୍ବାର ଜଣାଇଛୁ ତଥାପି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ମୋର ସମୁଦାୟ ତହସିଲଦାରଙ୍କୁ ଯାଇ ଏ ବିଷୟରେ ଜଣାଇଥିଲେ ତହସିଲଦାର ବି ଏ ବିଷୟରେ ଏପର୍ଯ୍ୟନ୍ତ କିଛି କାରୁକାର୍ଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ ବେଆଇନ ହିସାବରେ ସେହି ଜାଗାରେ ଇଟା ଭଟା ଚାଲି ରହିଛି ଏଣୁ ସମସ୍ତଙ୍କୁ ଅନୁରୋଧ କରେ ଆପଣମାନେ ଏ ବେଆଇନ ଇଟା ଭଟା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ପୁନିଆଙ୍କୁ 9438399144 ଫୋନ୍ କରି ଏ ବିଷୟରେ ଜଣାନ୍ତୁ ଏବଂ ପେଶା କାନୁନ କିପରି ସୁରକ୍ଷିତ ରହିବ ତା ଉପରେ ଦୃଷ୍ଟି ଦିଅନ୍ତୁ ମୁଁ ବିଦେଶିନୀ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡିଆ ଅନହଟ ପାଇଁ